7.6% ଅଛି। ମୋର ଆଶା ଥିଲା 99.9% ରହିବ। ବହୁତ ଦୁଃଖ ଲାଗୁଛି, ମୁଁ ପରୀକ୍ଷା ଦେଇଥିଲି, ଆହୁରି ଭଲ କରିଥାନ୍ତି। ଜନ୍ମରୁ ମୋତେ ଅ ଆସୁ ନଥିଲା, ଯାହା ହଉ ସରକାରଙ୍କ ଅନୁଦାନରୁ ଏବଂ ସାହାଯ୍ୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ପୁରା ପାସ୍ କରିଯାଇଥିଲି। ନବମ ଦଶମ ସିଓର ଥିଲି ମୁଁ ପାସ୍ କରିପାରିବି ନାହିଁ, କିନ୍ତୁ ଏଇ କରୋନା ମହାପ୍ରଭୁଙ୍କ ପାଇଁ ଏବଂ ସରକାରଙ୍କର ଅପାର ଦୟାରୁ ମୁଁ 30% ରଖି ପାସ୍ କରିଯାଇଛି ଏବଂ ମୁଁ ବଡ଼ ହେଲେ ଗୋଟେ କଲେକ୍ଟର ହେବି। 7.6% ଅଛି, ମୋର ଆଶା ଥିଲା 99.9% ରହିବ। ବହୁତ ଦୁଃଖ ଲାଗୁଛି, ମୁଁ ପରୀକ୍ଷା ଦେଇଥିଲି, ଆହୁରି ଭଲ କରିଥାନ୍ତି। ଜନ୍ମରୁ ମୋତେ ଅ ଆସୁ ନଥିଲା, ଯାହା ହଉ ସରକାରଙ୍କ ଅନୁଦାନରୁ ଏବଂ ସାହାଯ୍ୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ପୁରା ପାସ୍ କରିଯାଇଥିଲି। ନବମ ଦଶମ ସିଓର ଥିଲି ମୁଁ ପାସ୍ କରିପାରିବି ନାହିଁ, କିନ୍ତୁ ଏଇ କରୋନା ମହାପ୍ରଭୁଙ୍କ ପାଇଁ ଏବଂ ସରକାରଙ୍କର ଅପାର ଦୟାରୁ ମୁଁ 30% ରଖି ପାସ୍ କରିଯାଇଛି ଏବଂ ମୁଁ ବଡ଼ ହେଲେ ଗୋଟେ କଲେକ୍ଟର ହେବି। Thank you.